ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ଥରେ ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ମୁଁ ନେକ୍ସଟ ବ୍ଲଗ୍ ଆଣିବି ପିଲା ଗଣେଶର ଭସାଣି। ତ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି, ଯେହେତୁ ମୁଁ ଭଦ୍ରକରେ ଟୋଟାଲି ଭସାଣି ଦେଖିନଥିଲି, ତେଣୁକରି ମୁଁ ପୁରା ଏକ୍ସାଇଟେଡ଼୍ ଥିଲି ପିଲା ଗଣେଶର ଭସାଣି କେମିତି କ'ଣ ଆଣିଛନ୍ତି ତ ସେଇଟା ଦେଖିବା ପାଇଁ। ତେଣୁକରି ମୁଁ ଠିକ୍ 4ଟା 4:30ରେ ବାହାରି ଗଲି ଭସାଣି ଦେଖିବା ପାଇଁ। ଆଉ ଦେଖିଲି ତ ଷ୍ଟାର୍ଟିଂରୁ ଛକ ପାଖରୁ ବାହାରି ଗଲେଣି, ଯାଇକି ପାଖାପାଖି ବନ୍ଦ ଛକ, ଯେଉଁ କଚେରୀ ବଜାର ପାଖାପାଖି ଧରିଲେଣି। ମୁଁ କଚେରୀ ବଜାରରେ ଯାହା ବି ହଉ ଗାଡ଼ି ପାର୍କିଂ କଲି। ପାର୍କିଂ କରିକି ଠିଆ ହେଲି। ଠିଆ ହେଇକି ମୁଁ ଦେଖିଲି ଲୋକ ମାନେ ଏତେ ଗହଳି ଯେ ସୋରିଷ ପକାଇଲେ ତଳେ ପଡ଼ିବନି, ବହୁତ ଲୋକ ଥିଲେ। ସେତେବେଳେ 4:30 କି 5 ଭିତରେ ଟାଇମ୍ ହେଇଥିଲା। ଆଉ ରାତିରେ ତ ସେ ମାନେ ଟିକେ ଯାଇ ବି ହେବନି, ଏମିତି ଭିଡ଼ ଥିଲେ ରାତିରେ ଯାଇ ହେବନି। ତ ଆପଣ ଦେଖିପାରୁଥିବେ ବି ଲୋକ କେତେ ଅଛନ୍ତି। ଆଉ ଯେଉଁଟାକି ଆମେ ଯାହା ବି ହଉ ଗାଡ଼ି ପାର୍କିଂ କରିକି ଆମେ ଭିଡ଼ିଓ ମାନେ କରିବା ପାଇଁ ଚେଷ୍ଟା କଲୁ। ଲୋକ ଗହଳି ଭିତରେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ତଥାପି ଆମେ ବହୁତ ଭଲ ଭାବରେ ଭିଡ଼ିଓ କରିଛୁ ଆଉ ସବୁ ଭିଡ଼ିଓ ବି କଭର୍ କରିଛୁ। ଆଉ କେଉଁ ପ୍ରସେସନ୍ ଆସିଥିଲା, କ'ଣ କରିଥିଲା, ତ ସବୁ ଭିଡ଼ିଓ ବି କଭର୍ କରିଛୁ। ଆଉ ତାରି ଭିତରେ ମୋତେ ମାନେ ଏତିକି ଖୁସି ଲାଗୁଥିଲା ଯେ ଝିଅ ଛୁଆ, ବହୁ ଝିଅ ଛୁଆ ଥିଲେ, ଯେଉଁଟାକି ଡ୍ୟାନ୍ସ ସେମାନେ କରୁଥିଲେ। ତ ଆପଣମାନେ ବି ଦେଖିପାରୁଥିବେ ଝିଅ ଛୁଆ କେତେ ଡ୍ୟାନ୍ସ କରୁଛନ୍ତି। ଆଉ ତିନିଟା ଡିଜେ ଆସିଥିଲା। ତିନିଟା ଡିଜେ ଭିତରେ ଗୋଟେ ବଡ଼, ବହୁତ ବଡ଼ ଥିଲା। ଆଉ ଯେଉଁ ମୁଁ ଯେଉଁ କହୁଥିଲି, କଳାହାଣ୍ଡିରୁ କଟପ୍ପା ଯେଉଁ ଆସିଥିଲେ, ଯେ ନାଁ ନେଇଛନ୍ତି ତାଙ୍କର କଟପ୍ପା, ସିଏ ତାଙ୍କର ମାନେ ଶିବ ଗେଟଅପ୍ ନେଇକି ତାଙ୍କର ଯେଉଁଭଳି କରୁଛନ୍ତି ଆପଣମାନେ ଦେଖୁଥିବେ। ଆଉ ସେ ନିଆଁ ବି ବାହାର କରୁଛନ୍ତି, ଯେଉଁଟାକି ଭୟଙ୍କର ନିଆଁ। ମୋତେ ତ ମାନେ ଦେଖିକି ଭୟ ଲାଗୁଥିଲା, ପ୍ରବଳ ଭୟ ଲାଗୁଥିଲା। ଆଉ ଦେଖିପାରୁଥିବେ ଆପଣ ସେ କେଉଁ ଭଳି ଗେଟଅପ୍ ନେଇଛନ୍ତି। ଯେଉଁଭଳି ଗେଟଅପ୍ ନେଇଛନ୍ତି, ତ ମୋତେ ମାନେ ଡର ଲାଗୁଥିଲା, ଆଉ ସେତିକି ମଶାଣିରୁ ଉଠିକି ଆସିଛନ୍ତି କି କ'ଣ, ଏଇ ଟାଇପ୍ର। ଆଉ ବହୁତ ଭଲ ଭାବରେ କରୁଥିଲେ। ତାଙ୍କରି ପାଖରେ ଆଉ ଗୋଟେ ଟିମ୍ ପାଖରେ ବହୁତ ଲୋକ ଥିଲେ, ଯେଉଁଟାକି ଟୋଟାଲି ସେମାନଙ୍କୁ ଭିଡ଼ିଓରେ ଠିକ୍ସେ ଆଣି ହେଉନଥିଲା। ଆଉ ଏଇଟା ଆପଣ ଦେଖିପାରୁଥିବେ ତ ଜଣେ ଲେଡ଼ିସ୍ କେଉଁଠି ବସିଛନ୍ତି, କ'ଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମାନେ ଟୁ ୱେ ଯେହେତୁ, ଗୋଟେ ରାସ୍ତାରେ ଆସୁଛନ୍ତି, ଗୋଟେ ରାସ୍ତାରେ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏପଟ ରାସ୍ତାରେ ଆସୁଛନ୍ତି ଆଉ ସେପଟ ରାସ୍ତାରେ ବଡ଼ ଡିଜେଟା ଯାଇକି ସେପଟେ ରାସ୍ତାରେ ପହଞ୍ଚିଲାଣି। ଆଉ ଏଇଟା ଆପଣ ଦେଖନ୍ତୁ, ବହୁତ ଭଲ ଭାବରେ ପ୍ରସେସନ୍ କରୁଛନ୍ତି। କାଲିକି ଆହୁରି କାଲି ଅଛି, ଗତକାଲି, ସରି, ଗତକାଲି ତ ନଥିଲା, ଆଉ ଆସନ୍ତାକାଲି ଅଛି ଆମର ବୁଢ଼ା ଗଣେଶ ମାନେ ବିସର୍ଜନ। ଆଉ ସେଇଟା କେମିତି କ'ଣ କରୁଛି, ମୁଁ ନିହାତି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣ ଦେଖନ୍ତୁ, ଏଗୁଡ଼ାକ ଭୂତ ଗେଟଅପ୍ ନେଇଛନ୍ତି, ତ ବଢ଼ିଆ ମାନେ ଦେଖାଯାଉଛନ୍ତି ବି। କେତେ ଛୋଟ ଛୋଟ ପିଲା, ତାଙ୍କୁ ଯେହେତୁ ଭୋକ ଲାଗିଲାଣି, ସେଉ ସେଠି ଖାଉଛନ୍ତି। ଆଉ ଏ ବଡ଼ ପିଲାମାନେ ବି ଡ୍ୟାନ୍ସ କରି କରି ତାଙ୍କୁ ଭୋକ ଯେହେତୁ ଲାଗିଲାଣି, ସେମାନେ ଖାଉଛନ୍ତି। ଆଉ ଏମାନଙ୍କୁ ମାନେ ଏମାନଙ୍କୁ ଦେଖିକି ଯେତିକି ଖୁସି ଲାଗୁଛି, ସେତିକି ସେତିକ ବି କଷ୍ଟ ଲାଗୁଛି। କାହିଁକି ନା କଷ୍ଟ ହେଉଛି ପେଟ ପାଇଁ ସେମାନେ କ'ଣ କରୁଛନ୍ତି, କେତେ ୱେଟ୍ର ଜିନିଷକୁ ସେମାନେ ବୁଝେଇ ନେଇକି ଚାଲିଛନ୍ତି। ଆଉ ଆଜିକାଲି ଦୁନିଆରେ ପେଟ ପାଇଁ କିଏ କ'ଣ କରୁଛି? ଆଉ ନିଜ ରୋଜଗାର ଇଏ କରିବା ପାଇଁ, ନିଜ ପେଟ ପୋଷିବା ପାଇଁ, ଯାହା ବି ହଉ ଭଗବାନ ତାଙ୍କୁ ମାନେ ଭଲରେ ରଖନ୍ତୁ, ଏତିକ ସେ ବାବା ଗଣେଶଙ୍କ ପାଖରେ ପ୍ରାର୍ଥନା କରିବି। ତ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ସେମାନଙ୍କ କଷ୍ଟ ଦୂର କରିଦିଅନ୍ତୁ। ଆଉ ଦେଖନ୍ତୁ ଏଇଠି ଡିଜେ ପଛରେ କେଉଁ ଭଳି ଲେଡ଼ିଜ୍ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଇଏ ତ ପୁରା ଟିମ୍ ଚାଲିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଇଏ ମାନେ ଭସାଣି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଜି କିନ୍ତୁ ପାଗ ବହୁତ ଭଲ ଥିଲା, ବର୍ଷା ହେଇନଥିଲା। ଆଉ ବର୍ଷା ଯେହେତୁ ଭଲ ମାନେ ନଥିଲା ଟୋଟାଲି, ବହୁତ ଭଲ ଭାବରେ ଭସାଣିଟା ହେଇଛି। ତ ଆପଣମାନେ ଦେଖିପାରୁଥିବେ ବି, ଇଏ ପୁରା ଲେଡ଼ିଜ୍ ଟିମ୍, ସେ ଭଲ ଭାବରେ ଡ୍ୟାନ୍ସ ବି କରୁଥିଲେ। ଆଉ ବେକରେ ଲେମ୍ବୁ ମାଳ ଗୋଟେ ଗୋଟେ ପକାଇ ଦେଇଛନ୍ତି, ଯାହାର ଲେମ୍ବୁ ଦରକାର ଏମାନଙ୍କ ପାଖରୁ ନେଇଯିବ। ଆଉ ଇଏ ଗୋଟେ ଟିମ୍ ଚାଲିଲେ। ଆଉ ସବୁଠୁ ଏଇ ଟିମ୍ଟା ବେଟର୍ ଥିଲେ, କାହିଁକି ନା ଏଇ ଟିମ୍ ପଛପଟରେ ମାନେ ଆଗ ପଛରେ ସବୁ ଲୋକ ଥିଲେ। ଆଉ ଏମାନେ ବି ଗୋଟେ ପ୍ରକାର ବହୁତ ଭିଡ଼ିଓ କରୁଥିଲେ। ଯେଉଁ ସାମ୍ନାରେ ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନଙ୍କୁ ଏତେ ସପୋର୍ଟ କରୁଥିଲେ ଯେ ସେମାନେ ଖୁସି ହେଇଯାଉଥିଲେ ପୁରା, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଦେଖୁଥିବେ କେଉଁ ଭଳି ଗେଟଅପ୍ ନେଇଛନ୍ତି, ଆପଣମାନେ ଦେଖନ୍ତୁ। ଯାହା ବି ହଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। କେବଳ ପେଟ ପାଇଁ ଏସବୁ ନାଟ ଚାଲିଛି। ଆଉ ଆଉ ଥରେ ବି କହୁଛି, ଭଦ୍ରକ ସହର ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ ସବୁ ମାନେ ଧର୍ମର ଲୋକ ବାସ କରନ୍ତି। ଭାଇଚାରାର ସହର ବୋଲି ଏତେ ଭଲ ପ୍ରସେସନ୍ ଭିତରେ ଚାଲିଛି। ଆଉ ପୋଲିସ ମାନେ, ପୋଲିସ ପ୍ରୋଟେକ୍ସନ୍ ବି ଭଲ ଥିଲା, ମାନେ କୌଣସି ଡିଷ୍ଟର୍ବାନ୍ସ ନ ହଉ ଆଉ ସବୁ ସ୍ମୁଥଲି ଯାଉ, ବିସର୍ଜନ ଭଲରେ ହେଇଯାଉ, ତେଣୁକରି। ଆଉ ଏଇ ଡିଜେ ପାଖରେ ତ ସବୁ ଲୋକ, ଆଉ ମୁଣ୍ଡ ତ ଯାହା ବି ଦେଖା ହେଉଛି କେବଳ ହାତ ଉପରେ ହଲୁଛି, ଯେଉଁଭଳି ରାମନବମୀର ସିଚୁଏସନ୍ ହୁଏ। ଆପଣମାନେ ଦେଖିପାରୁଥିବେ, ରାତିର ଭିୟୁଟା ଦେଖିପାରୁଥିବେ। ଆଉ ମୁଁ ତ ଭାବୁଛି ଇଏ ବ୍ଲଗ୍ରେ ଆପଣମାନଙ୍କୁ ସବୁକିଛି ପିଲା ଗଣେଶର ଭସାଣିଟା ଭଲ ଭାବରେ ଦେଖାଇ ପାରିଲି। ମୁଁ ନେକ୍ସଟ ଭିଡ଼ିଓ ଆଣିବି ବୁଢ଼ା ଗଣେଶର ଭସାଣି। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି। ଆଉ ଯେଉଁଟାକି ଆଉ ଯେଉଁମାନେ ବି ନ ଦେଖିଛନ୍ତି, ଆପଣମାନେ କାଲି ଆସନ୍ତୁ ଆଉ ବୁଢ଼ା ଗଣେଶ ଭସାଣି 26 ତାରିଖ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ବ୍ଲଗ୍ରେ।